Welcome to my channel. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ହ୍ୟାଣ୍ଡ ହାଇଜିନ୍ କାହିଁକି କରିବା, କିପରି କରିବା, କେତେବେଳେ କରିବା ଏବଂ ହ୍ୟାଣ୍ଡ ହାଇଜିନ୍ର ଫାଇଭ୍ ମୁଭମେଣ୍ଟସ୍ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରତ୍ୟେକ ଦିନ ପୃଥିବୀରେ ହଜାର ହଜାର ଲୋକ ସ୍ୱାସ୍ଥ୍ୟ ସେବା ନେଉଥିବା ସମୟରେ ବିଭିନ୍ନ ପ୍ରକାର ରୋଗରେ ସଂକ୍ରମଣ ହେଉଛନ୍ତି। ହାତ ଗୋଟେ ମୁଖ୍ୟ ବାଟ, ରୋଗୀ ସେବା ସମୟରେ ରୋଗ ଜୀବାଣୁ ସଞ୍ଚରଣ ହୋଇଥାଏ। ଏହି ସଂକ୍ରମଣକୁ ରୋକିବା ପାଇଁ ହ୍ୟାଣ୍ଡ ହାଇଜିନ୍ କରିବା ଦରକାର ଏବଂ ଆମେ କେଉଁ ସମୟରେ ହ୍ୟାଣ୍ଡ ହାଇଜିନ୍ କରିବା ଆଉ କେତେବେଳେ କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ହାତ ସଫା କରିବା ଦ୍ୱାରା ଆମେ ଜୀବାଣୁ ସଞ୍ଚରଣକୁ ରୋକିପାରିବା ଏବଂ ହସ୍ପିଟାଲରେ ଉତ୍ପତ୍ତି ହେଉଥିବା ରୋଗକୁ ଆମେ ପ୍ରତିରୋଧ କରିପାରିବା। କେଉଁମାନେ ହାତ ଧୋଇବା ଦରକାର? ଡାଇରେକ୍ଟ ହେଉ ବା ଇନଡାଇରେକ୍ଟ ହେଉ, ଯେଉଁମାନେ ରୋଗୀକୁ ସେବା ଯୋଗାଉଥିବେ, ସେବିକାମାନେ, ସ୍ୱାସ୍ଥ୍ୟ କର୍ମଚାରୀମାନେ ହାତ ଧୋଇବା ଦରକାର। ଯଦି ହାତରେ ରକ୍ତ କିମ୍ବା ମାଟି କିମ୍ବା କୌଣସି ତରଳ ପଦାର୍ଥ ଲାଗିଛି କିମ୍ବା ଆମେ ଟଏଲେଟ୍ ଯିବା ପରେ ହାତକୁ ସାବୁନ ଏବଂ ପାଣିରେ ଧୋଇବା ଦରକାର। ଯଦି ହାତରେ କୌଣସି ମାଟି, ତରଳ ପଦାର୍ଥ କିମ୍ବା ରକ୍ତ ଲାଗିନାହିଁ, ତାହେଲେ ଆମେ ହାତକୁ ସାନିଟାଇଜରରେ ଘଷିକି ସଫା କରିପାରିବା। ହାତ କିପରି ଧୋଇବେ, ତଳେ ଦିଆଯାଇଥିବା ଲିଙ୍କକୁ ଆପଣ କ୍ଲିକ୍ କରିକି ହାତ ଧୁଆ ବିଷୟରେ ଜାଣିପାରିବେ। ଏବେ ଆସନ୍ତୁ ଜାଣିବା five movements of hand washing ବା ହ୍ୟାଣ୍ଡ ହାଇଜିନ୍। ହାତ କେତେବେଳେ ଧୋଇବେ? ଫାଷ୍ଟ ମୁଭମେଣ୍ଟ, ରୋଗୀକୁ ଛୁଇଁବା ପୂର୍ବରୁ ହାତକୁ ସାନିଟାଇଜରରେ ଭଲ ଭାବରେ ରବ୍ କରିକି ଆମେ ହାଇଜିନ୍ କରିବା। ରୋଗୀର ମଥାରେ ହାତ ମାରିବା ପୂର୍ବରୁ, ରୋଗୀର ପଲ୍ସ ଦେଖିବା ପୂର୍ବରୁ, ଛୋଟ ଶିଶୁଙ୍କର ଗାଲ କିମ୍ବା ମୁଣ୍ଡକୁ ଛୁଇଁବା ପୂର୍ବରୁ, ରୋଗୀକୁ ଷ୍ଟେଥୋସ୍କୋପରେ ପରୀକ୍ଷା କରିବା ପୂର୍ବରୁ ଏବଂ ରୋଗୀର ଯେକୌଣସି ପରୀକ୍ଷା କରିବା ପୂର୍ବରୁ ଆମେ ଯଦି ରୋଗୀକୁ ଛୁଉଁଛନ୍ତି, ତାହେଲେ ଆମେ ହ୍ୟାଣ୍ଡ ହାଇଜିନ୍ କରିବା ଦରକାର ଏବଂ ବ୍ଲଡ଼ ପ୍ରେସର ମାପିବା ପୂର୍ବରୁ ଆମେ ହ୍ୟାଣ୍ଡକୁ ଭଲ ଭାବରେ ହାଇଜିନ୍ କରିବା ଦରକାର। ସେକେଣ୍ଡ ମୁଭମେଣ୍ଟଟି ହେଉଛି, ସଂକ୍ରମଣ ପଦ୍ଧତି ପୂର୍ବରୁ ଆମେ ସାନିଟାଇଜର ଦ୍ୱାରା ହାତକୁ ଭଲ ଭାବରେ ରବ୍ କରି ହାଇଜିନ୍ କରିବା ଦରକାର। ଇନଷ୍ଟ୍ରୁମେଣ୍ଟ, ଗଜ୍, କଟନ୍ ଷ୍ଟେରିଲାଇଜେସନ୍ କରିବା ପୂର୍ବରୁ ଏବଂ ରୋଗୀର କ୍ଷତକୁ ଡ୍ରେସିଂ କରିବା ପୂର୍ବରୁ ହ୍ୟାଣ୍ଡକୁ ଭଲ ଭାବରେ ହାଇଜିନ୍ କରିବା ଦରକାର ଏବଂ ଯେକୌଣସି ମେଡ଼ିକାଲ ଡିଭାଇସ୍, ଯେମିତି କ୍ୟାନୁଲା, ୟୁରିନ୍ କ୍ୟାଥେଟର, ଇଞ୍ଜେକ୍ସନ୍ ଦେବା ପୂର୍ବରୁ ହ୍ୟାଣ୍ଡକୁ ଭଲ ଭାବରେ ହାଇଜିନ୍ କରିବା ଦରକାର। ଥାର୍ଡ଼ ମୁଭମେଣ୍ଟ, ଶରୀରରୁ ନିର୍ଗତ ତରଳ ପଦାର୍ଥ ଛୁଇଁବା ପରେ, ଯେମିତିକି ୟୁରିନ୍, ଷ୍ଟୁଲ୍, ଭୋମିଟିଂ, ବ୍ଲଡ଼ ଏସବୁ ଛୁଇଁବା ପରେ କିମ୍ବା any medical device, cannula, catheter, injection ଦେବା ପରେ ଏବଂ ଡ୍ରେସିଂ କରିବା ପରେ ହ୍ୟାଣ୍ଡକୁ ଭଲ ଭାବରେ ହାଇଜିନ୍ କରିବା ଦରକାର। Fourth movement for hand hygiene, ରୋଗୀକୁ ଛୁଇଁବା ପରେ ହ୍ୟାଣ୍ଡ ହାଇଜିନ୍ କରିବା ଦରକାର। ରୋଗୀର ଗାଲ କିମ୍ବା ମୁଣ୍ଡକୁ ଛୁଇଁବା ପରେ, ରୋଗୀକୁ ଷ୍ଟେଥୋସ୍କୋପ୍ ଦ୍ୱାରା ଚେକ୍ କରିବା ପରେ, ରୋଗୀର ପଲ୍ସ ଦେଖିବା ପରେ କିମ୍ବା ରୋଗୀର ଯେକୌଣସି ପରୀକ୍ଷା କରିବା ପରେ ଆମେ ହ୍ୟାଣ୍ଡ ହାଇଜିନ୍ କରିବା ଦରକାର। ରୋଗୀର ଟେମ୍ପରେଚର ଦେଖିବା ପରେ କିମ୍ବା ଆମେ ରୋଗୀର ଯଦି ବ୍ଲଡ଼ ପ୍ରେସର ମାପୁଛନ୍ତି, ତାହେଲେ ଆମକୁ ବ୍ଲଡ଼ ପ୍ରେସର ମାପି ସାରିବା ପରେ ଆମେ ହ୍ୟାଣ୍ଡକୁ ଭଲ ଭାବରେ ହାଇଜିନ୍ କରିବା ଦରକାର। ଫାଇଭ୍ ମୁଭମେଣ୍ଟସ୍, ରୋଗୀର ଚାରିପାଖରେ ଥିବା ପଦାର୍ଥ ଛୁଇଁବା ପରେ, ଯେମିତିକି ରୋଗୀର ବେଡ୍ ସାଇଡ଼୍ର ଥିବା ଟେବୁଲକୁ ଛୁଇଁବା ପରେ କିମ୍ବା ରୋଗୀର ବିଛଣାକୁ ଛୁଇଁବା ପରେ କିମ୍ବା ରୋଗୀର ସାଲାଇନ୍ ବଟଲକୁ ଛୁଇଁବା ପରେ, ରୋଗୀର ଚାରିପାଖରେ ଯେକୌଣସି ପଦାର୍ଥ ଥିବ, ଆମେ ଯଦି ତାକୁ ଛୁଉଁଛନ୍ତି, ତାହେଲେ ଭଲ ଭାବରେ ହ୍ୟାଣ୍ଡ ହାଇଜିନ୍ କରିବା ଦରକାର। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।